ଗୋଟେ ଭଲ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ଶୁଭ ସୂଚନା ବୋଲି ଆମେ କହିପାରିବା। ମୁଁ ତ ଆଗରୁ ଆପଣଙ୍କୁ କହିଥିଲି ବର୍ତ୍ତମାନ ସଚେତନତା ବଢ଼ିଛି, ଲୋକ ଭୋଟ ଦେବାକୁ ଚାହିଁଛନ୍ତି। ଦ୍ୱିପହରେ ଟିକେ ଖରା ଥିଲା ବୋଲି ହୁଏତ ଲୋକ ଆସିପାରିନଥିଲେ, କିନ୍ତୁ ସେକେଣ୍ଡ ଆଫ୍ଟରନୁନ୍ରେ ସେକେଣ୍ଡ ଫେଜ୍ରେ ଯେତେବେଳେ ଆସିଲେ ଲୋକ, ଏବଂ ଯେଉଁମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ଯେଉଁଟା ପ୍ରେସ୍ କନ୍ଫରେନ୍ସ ମଧ୍ୟରେ କହାଗଲା ଯେ ଲୋକ ପହଞ୍ଚିଛନ୍ତି କି ବର୍ତ୍ତମାନ ଲାଇନ୍ରେ ଲାଗିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଭୋଟ ଦେବା ଲାଗି ମୌକା ଦିଆଯିବ, ତେଣୁ ନିଶ୍ଚିତ ଭାବରେ 70-75% ତ ହବ ହିଁ ହେବ। ଏବଂ ଆମ ଦେଶ ପାଇଁ, ଇଲେକ୍ସନ୍ ପ୍ରୋସେସ୍ ପାଇଁ, ଏବଂ ଯେଉଁ ପ୍ରକାର ସଚେତନତା ଆମେ ସୃଷ୍ଟି କରିବାକୁ ଚାହିଁଥିଲେ, ତା ପାଇଁ ଏହା ଗୋଟେ ବଡ଼ ଶୁଭ ଖବର ଏବଂ ଅଭିନନ୍ଦନୀୟ ହେବା କଥା। ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୈକୁଣ୍ଠ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଦିଲୀପ ଶତପଥୀ। ଭୋଟରମାନେ ଯାଇକି ମତାଧିକାର ସାବ୍ୟସ୍ତ କରିଛନ୍ତି, ବହୁ ସଂଖ୍ୟାରେ ଭୋଟର ସେମାନଙ୍କ ଗଣତାନ୍ତ୍ରିକ ଯାହା ଅଧିକାର ଅଛି ସେ ପ୍ରକ୍ରିୟାରେ ସେମାନେ ସାମିଲ ହୋଇଛନ୍ତି, ଆଉ ଏଇ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି। ଏ ଥିଲା ଆମର ବିଶେଷ ଉପସ୍ଥାପନା 2019ର ମହାଭାରତ। ଏ ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।